नमस्कार मु विजय लक्ष्मी आपण प्रिय आईना कार्यक्रम को स्वागत जनाऊ आज मुख्यांश महा आडंबर सहकारे खुदरकुणी ओसा पालित भाई मानको शुभ मनासिले भौणी माने श्रीक्षेत्र रे नंदोत्सव धूमधाम रे पालित स्वायत्त शासन दिवस अवसर रे स्वयं सहायक गोष्ठी को घूर्णी और पांठि बंटन कले पुरीर जनप्रिय विधायक तथा मंत्री श्रीजुक्त महेश्वर महांति दुष्कर्म करिबा अभियोग रे पुलिस जने युवक को गिरफ्त करी कोर्ट चालन करछंती एवं एथिसह अन्यन्य खबर भाद्रव मासर प्रथम रविवार रे सारा उत्कल रे आरंभ होईछि कुमारी कन्या मानंको खुदरकुणी ओसा व्रत शरत ऋतु रे पडुथिबा विभिन्न पर्वपर्वाणी मध्यरु खुदरकुणी ओसा भाद्रव मासर प्रत्येक रविवार रे पालित होईथे कुमारी कन्या मानंकर एहा एक मुख्य पर्व अटे मुख्यतः भाई मानंकर शुभ मनासी बेस आनंद उल्लास मध्यरे एई ओसा पालन करथांति माँ मंगलांकु मानसिक करी एई खुदरकुणी पूजा करा जैथे अति शुद्धभूत भावरे माँ मंगलांकु स्मरणा करी कुमारी कन्या माने खुदरकुणी ओसा आरंभ करछंती कुमारी कन्या माने अति आनंदर सहकारे पूजा मंडप को सजाइबा सह माँ मंगलांकु मृणमय मूर्ति को सुसज्जित फुलरे सजित करी ओसा आरंभ करछंती ଏହି ଓଷା ପାଳନ ପଛରେ ଉତ୍କଳର ପୁରାତନ କିମ୍ବଦନ୍ତୀ ରହିଛି ଏକଦା ସାଧବ ଘରେ ସାତ ଜଣ ଭାଇଙ୍କ ମଧ୍ୟରେ ଗୋଟିଏ ଭଉଣୀ ଗୋଟିଏ ଗେହ୍ଲା ଝିଅ ଜନ୍ମ ଲାଭ କରିଥିଲା ଏହି କନ୍ୟାର ନାମ ତପୋଇ ରଖାଯାଇଥିଲା ଏକମାତ୍ର କନ୍ୟା ତପୋଇ ପିଲାଦିନରୁ ବହୁ ଆଦରରେ ବଢି ଆସିଥିଲା ସମୟକ୍ରମେ ତପୋଇର ବାପା ଏବଂ ମାଙ୍କ ମୃତ୍ୟୁ ପରେ ସାତ ଭାଇ ଏବଂ ଭାଉଜମାନେ ଅତି ଯତ୍ନ ଏବଂ ଆଦର ସହକାରେ ତପୋଇକୁ ପାଳିଥିଲେ ମାତ୍ର କିଛି ଦିନ ପରେ ସାଧବ ପୁଅମାନେ ବେପାର ବଣିଜ କରିବା ନିମନ୍ତେ ବିଦେଶ ଯାତ୍ରା କରିଥିଲେ ତପୋଇ ଭାଉଜମାନଙ୍କ ସହିତ ଘରେ ରହିଥିଲା କିନ୍ତୁ କିଛି ଦିନ ପରେ ସାନ ଭାଉଜ ନୀଳାଦ୍ରିକୁ ଛାଡି ବାକି ଛଅ ଭାଉଜ ପରବୁଦ୍ଧିରେ ପଡି ତପୋଇକୁ ନିର୍ଯାତନା ଦେବା ସହ ବଣକୁ ଛେଳି ଚରାଇବାକୁ ଛାଡି ଦେଉଥିଲେ ଘରମଣି ନାମକ ଏକ ଛେଳି ଜଙ୍ଗଲରେ ହଜିଯାଇଥିଲା ହଜିଯାଇଥିବା ଛେଳିକୁ ଫେରି ପାଇବା ନିମନ୍ତେ ଏବଂ ଭାଇମାନଙ୍କ ମଙ୍ଗଳ କାମନା କରି ତପୋଇ ଭାଦ୍ରବ ମାସ ରବିବାର ଦିନ ଖୁଦ ଚାଉଳ ଭିକ୍ଷା କରି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ହଜିଯାଇଥିବା ଛେଳିଟିକୁ ପାଇଥିଲା ପରେ ଏହି ପୂଜା କରିବାରୁ ଭାଇମାନେ କୁଶଳ ସହକାରେ ବିଦେଶରୁ ବଣିଜ କରି ଫେରି ଆସିଥିଲେ ଫେରିବା ବାଟରେ ସମୁଦ୍ର କୂଳରେ ଜଙ୍ଗଲରେ ଭଉଣୀର କ୍ରନ୍ଦନ ଶୁଣିବାକୁ ପାଇଥିଲେ ପରେ ତପୋଇକୁ ଜଙ୍ଗଲରୁ ଉଦ୍ଧାର କରି ତାଠାରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ତପୋଇ ହାତରେ ଛଅ ଭାଉଜଙ୍କ ନାକ କାଟି ଦେଇଥିଲେ ଏହି ଉପାଖ୍ୟାନକୁ ପାଥେୟ କରି କୁମାରୀ କନ୍ୟାମାନେ ଭାଦ୍ରବ ମାସ ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳନ କରିଆସୁଛନ୍ତି ଖୁଦୁରୁକୁଣୀ ଓଷା ନିମନ୍ତେ ରବିବାର ଦିନ ସକାଳେ କୁମାରୀ କନ୍ୟାମାନେ ବିଭିନ୍ନ ପୋଖରୀ ସମେତ ସମୁଦ୍ର କୂଳରେ ବୁଡ଼ ପକାଇ ବାଲୁକା ପୂଜା କରିଥିଲେ ପରେ ଦିନରେ ଉପାସ କରି ସନ୍ଧ୍ୟାରେ ପୂଜା ମଣ୍ଡପରେ ମା ମଙ୍ଗଳାଙ୍କ ସ୍ମୃତିରେ ଗୀତ ବୋଲି ମା ମଙ୍ଗଳାଙ୍କ ନିକଟରେ ଚୂଡ଼ା ଭଜା ଖଇ ବିଭିନ୍ନ ପ୍ରକାରର କୋରା ଏବଂ ଫଳମୂଳ ସମର୍ପଣ କରି କୁମାରୀ କନ୍ୟାମାନେ ମାଙ୍କୁ ଆଳତି କରି ପୂଜା ସମ୍ପନ୍ନ କରିଥିଲେ ଦୀକ୍ଷିତ ବଡ ପୋଖରୀ ଜାଗା ଆନୁକୂଲ୍ୟରେ ସୋମବାର ପୂର୍ବାହ୍ନରେ ଯମୁନା ଗାଧୁଆ ବା ନନ୍ଦ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି ବଡ଼ଉଡ଼ିଆ ମଠ ନିକଟରୁ ବିରାଟ ଶୋଭାଯାତ୍ରାରେ କୃଷ୍ଣ ବଳରାମ ପୁତନା ନାଗା ମେଢ ମହାବୀରଙ୍କ ନିଶାନ ଏବଂ ଜାଗା ଆଖଡାର ପାରମ୍ପରିକ ସମରକଳା ପ୍ରଦର୍ଶନ କରାଯାଇଥିଲା ବଡ ପୋଖରୀ ଜାଗାର କମିଟି ମେମ୍ବର ଯମୁନା ନଦୀ ନିକଟରେ ପହଞ୍ଚିବା ପରେ ମଙ୍ଗଳାଘାଟ ସ୍ଥିତ ବଜରଙ୍ଗୀ କ୍ଲବ ପକ୍ଷରୁ ମେମ୍ବର୍ସ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ତତ୍ପରେ ପଟୁଆରରେ ଜାଗାର ସମସ୍ତ ସଭ୍ୟମାନେ ଯମୁନା ନଦୀ ପର୍ଯ୍ୟନ୍ତ ଯାଇ ସେଠାରେ ଯମୁନା ଗାଧୁଆ ନୀତି ସାରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ଯମୁନା ଗାଧୁଆ କାର୍ଯ୍ୟକ୍ରମ ଜାଗାର ସଭାପତି ନୀଳାଦ୍ରି ମୋହନ କର ଉପସଭାପତି ମାଧବ ଚନ୍ଦ୍ର ମହାପାତ୍ର ସମ୍ପାଦକ
संपादक ज्योति प्रकाश महापात्र सह संपादक रुद्र प्रसाद पटनायक एवं कोषाध्यक्ष गदाधर दीक्षित समेत कमिटी मेंबर प्रमुख उपस्थित थे। जमुना घाट स्थित बजरंगी क्लब पक्ष जमुना गाधुआ उत्सव आयोजित करमुना गाधुआ उत्सव पालन कर आखड़ार गुरु सुर विश्वाल सभापति कालीप्रसाद नायक एवं संपादक माधव दलई प्रत्येक तत्वावधान में जमुना गाधुआ उत्सव पालन कर विभिन्न पारंपरिक नृत्य सह नागा मेढ़ सह जमुना गाधुआ निमंत पटुआर जमुना नदी को जाई सेठे जमुना गाधुआ नीति संपन्न करते। जमुना गाधुआ उत्सव में पुरीर विभिन्न जगह आखड़ा सह अनुष्ठान गुड़िक जोगदान करते जोगदान कर अनुष्ठान गुड़ी क्लब पक्ष संबर्धना प्रदान कर। दिवस पालन अवसर में पुरी पौर संस्था पक्ष स्वयं सहायक गोष्ठी को घूर्णीय पांधि बंटन कार्यक्रम स्थानीय पौरसदन परिसर में अनुष्ठित होती। पुरीर जनप्रिय विधायक तथा राज्य राजस्व विपर्य परिचालना मंत्री श्रीयुक्त महेश्वर महांति कार्यक्रम में मुख्य अतिथि भाव योगदान कर महाप्रभु निकट में प्रदीप प्रज्वलन कर कार्यक्रम को आनुष्ठानिक भाव उद्घाटन करते। श्री कृष्ण रुक्मिणी कांत गोपी जना मनोहर संसार सागरे मग्न मामुधर जगत गुरोह जगदानंद कंद। नगरपाल जयंत कुमार षडंगी कार्यक्रम में सभापतित्व करथिबा बेले उपनगरपाल शांतिलता प्रधान पौर संस्थार कार्यनिर्वाही अधिकारी श्रीकांत तराई पौर सदस्य एन बलराम रेड्डी सुदर्शन साहू नारायण पटनायक और सांसद प्रतिनिधि घनश्याम मर्दराज प्रमुख सम्मानित अतिथि भाव मंचासीन थे। पुरी सहर से गत तीन दिन धरी स्वायत्त शासन दिवस पालन अवसर में पुरी सहर सर्वांगीन विकास पर समस्त संकल्पबद्ध उद्यम आवश्यक मंत्री श्रीयुक्त महांती प्रकाश करते। स्वयं सहायक गोष्ठी को घूर्णीय पांठि मंत्री श्रीयुक्त महांती बंटन करते।
କରିବା ଅଭିଯୋଗରେ ବ୍ରହ୍ମଗିରି ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜଣେ ବାଳିକାକୁ ପ୍ରେମ ଜାଲରେ ଫସାଇ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗଡ଼ରୋଡଙ୍ଗ ଗ୍ରାମର ଜଣେ ଯୁବକ ଦୁଷ୍କର୍ମ କରିଥିଲେ। ବାଳିକାର ପରିବାର ଏହି ଘଟଣା ଜାଣିବା ପରେ ବ୍ରହ୍ମଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବ୍ରହ୍ମଗିରି ଥାନା ପୋଲିସ କେସ୍ ନମ୍ବର 207/18 ରେ ଯୁବକକୁ ଗିରଫ କରି ଧାରା 376 IPC ରେ କୋର୍ଟ ଚାଲାଣ କରିଛନ୍ତି। ଦୁହିଙ୍କୁ ଡାକ୍ତରୀ ମାଇନା କରାଯାଇଛି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। Special Finance, Souvenir Scheme for the Festival Period, August 18 to November 30, HDFC Bank CFL, No Income Group, Zero Processing Fees, Down Payment 3777 Rupees, Address, Rajendra Inclub, Jail Road, Kumbharpada, Puri, Phone Number 8917467777, Email Address, satyavadiamma@gmail.com. ସୁଖ ଭିତରେ ବି ଛୋଟ ମୋଟ ଦୁର୍ଘଟଣା ଘଟିଯାଏ, ଆଉ ସ୍ନେହରେ ଛୁଇଁଦେଲେ ସେ କ୍ଷତ ଭଲ ହୋଇଯାଏ। ଅଚାନକ ଜୀବନ ଉପରେ ସଙ୍କଟ ଆସିବା କାହା ହାତ କଥା ନୁହେଁ। ଠିକଣା ସମୟରେ ଚିକିତ୍ସା ଓ ଯତ୍ନ ସବୁ ସଙ୍କଟକୁ ଟାଳିଦିଏ। ଆନନ୍ଦ ଭିତରେ କେବେ କେମିତି ଘଟିଯାଏ ଅଘଟଣ, ସଠିକ୍ ଯତ୍ନ ଓ ଚିକିତ୍ସା ପୁଣି ଥରେ ହସାଇ ଜୀବନ। ଆଶଙ୍କା, ଆତଙ୍କ, ବିପତ୍ତି, ଦିନ ହେଉ କି ରାତି, ସବୁ ସମୟରେ ଆପଣଙ୍କୁ ସେବା ପ୍ରଦାନ କରିବାକୁ ତତ୍ପର E24 ହସ୍ପିଟାଲ। E24 ହସ୍ପିଟାଲ, ମୋଚି ସାହି ଛକ, ପୁରୀ। ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର ଯଥା କଙ୍କାଇ ସିଲ୍, ସମ୍ବଲପୁର ସିଲ୍, ଇକା ସିଲ୍, କଟକି ସିଲ୍, ଟ୍ରାଡିସନାଲ ସିଲ୍, କଣ୍ଡୁଆ ସିଲ୍, କଟନ ସିଲ୍, କଟନ ଜଙ୍କାଇ ସମ୍ଭାର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍ସ, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111। ରାଜମନ୍ଦିର ମେଗା ଏସି ଶାଢ଼ୀ ସୋରୁମ ବର୍ଷ ବର୍ଷ ଧରି ଆପଣମାନେ ରାଜମନ୍ଦିରରେ ପାଉଛନ୍ତି ଲାଟେଷ୍ଟ ଏବଂ ନ୍ୟୁ କଲେକ୍ସନର ଶାଢ଼ୀ। ଏ ସୁଯୋଗ ପୁଣି ଥରେ ଆପଣମାନଙ୍କୁ ଦେବା ପାଇଁ 2013 ନୂଆ ନୂଆ ଡିଜାଇନ୍ ଓ ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଶାଢ଼ୀ ରାଜମନ୍ଦିରରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଏବଂ ମନ ଭରି ବାଛି ନିଅନ୍ତୁ। ରାଜମନ୍ଦିର ମେଗା ଏସି ଶାଢ଼ୀ ସୋରୁମ, ଗ୍ରାଣ୍ଡ ସେଣ୍ଟର, ଗ୍ରାଉଣ୍ଡ ଫ୍ଲୋର। ଫୋନ ନମ୍ବର 226905। Swapos Boutique, first time in Puri, none other than the exclusive unique boutique for new fashions, new celebration, full of style and quality choices. Swapos, we deal with sarees, salwar suits, gowns, lehengas, nighties, kurtis, vanity bags and fashionable jewelry for ladies of the new era, high quality stitching and designing of ladies' garments. Our blouse stitching starts Rs. 400 onwards.
रस टूडे स्वापुस बुटीक स्वापु केयर बिल्डिंग वीआईपी रोड पुरी स्वापु पैकेजिंग एन यूनिट ऑफ नॉन ओवन बैग मैन्युफैक्चरिंग First of its kind, all sorts of D-cut bags, U-cut bags and loop handle bags. Bag manufacturing and printing at same unit. Swapu Packaging, City Road, Puri. सुप्रीम आयुर्वेदिक केंद्र अल्टोस हेल्थ केयर डायबिटीज एवं ब्यूटी प्रोडक्ट एठारे उपलब्ध स्थान ब्लड बैंक सामना बड़गंडी छक पुरी सुप्रीम आयुर्वेदिक केंद्र रे कार्य करबा निमन्ते युवक एवं युवती आवश्यक इच्छुक थिबा युवक युवती माने 8249779052 8895830608 मोबाइल नंबर रे जोगाजोग करि परिबे नंद बुले सारी न देखला पर्यंत आम जी कौ आजे बाजे दुकान शाढ़ी थी मुझे मोर केवल सोनम दुकान शाढ़ी दरकार समस्तंकर मनपसंद साड़ी शोरूम सोनम एक्सक्लूसिव साड़ी शोरूम ग्रांड सेंटर फर्स्ट फ्लोर पुरी विरोधी परे आपण मानको स्वागत श्री जगन्नाथ सांस्कृतिक संगठन कला केन्द्र रो वार्षिक उत्सव बुधवार संध्या रे स्थानीय मुक्ताकाश रंगमंच ठारे अनुष्ठित होई जाय छि वार्षिक उत्सव रे मुख्य अतिथि भाबरे विशिष्ट समाजसेवी लक्ष्मीधर महांती योगदान करी महाप्रभु श्री जगन्नाथंक श्री विग्रह सम्मुखरे प्रदीप पर्जयन पूर्वक कार्यक्रम को उद्घाटन करथिले सम्मानित अतिथि भाबे दैतापति अजय दास महापात्र योगदान करथिबा बेले मुख्य वक्ता भाबरे संगीत निर्देशक विमल कृष्ण दास खासी अभिनेता ब्रज सिंह प्रमुख उपस्थित थिले प्रारंभरे अनुष्ठान सभापति श्रीकंठ मिश्र स्वागत भाषण प्रदान करी अतिथि मानक परिचय प्रदान करथिले अतिथिगण निज निजर अभिभाषण रे अनुष्ठान उन्नति कामना करथिले एही अवसर रे विजय लक्ष्मी नायक रूपश्री दास महापात्र प्रियंका साहू दीपा साहू रुनी महांती एवं गणेश महापात्र को अनुष्ठान पक्षरु मानपत्र एवं उपटोकन देही संबर्धित करा जायथिला अपर पक्ष अतिथि मान द्वारा कंठशिल्पी राजू महाराणा भजन सीडी तुम कला शांत उन्मोचन होता संवर्धना पर्व परे परे कंठशिल्पी राजू महाराणा निर्देशन अनुष्ठान छात्र छात्री एवं ओडिशा सुनामधन्य कंठशिल्पी मान भजन परेशन करते बहु संख्यार भजन प्रेमी विलंबित रात्रि पर्यंत उपस्थित रही भजन को उपभोग करते कार्यक्रम को गणेश महापात्र परिचालना करे कार्यक्रम शेष में संगीत निर्देशक विमल कृष्ण दास धन्यवाद अर्पण करते Thank you.
ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ସମୁଦ୍ରକୂଳରୁ ପର୍ଯ୍ୟଟକଙ୍କ ମୋବାଇଲ ଓ ବ୍ୟାଗ ଚୋରି କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଭୁବନ ଅଞ୍ଚଳର ମୁକ୍ତିରଞ୍ଜନ ସାହୁ ତାଙ୍କ ସାଥୀମାନଙ୍କ ସହ ପୁରୀ ବୁଲିବାକୁ ଆସି ସମୁଦ୍ରକୂଳ ବାଲିରେ ବ୍ୟାଗ ରଖି ସମୁଦ୍ରରେ ସ୍ନାନ କରୁଥିବା ବେଳେ ମାର୍କଣ୍ଡେଶ୍ୱର ସାହିର ଜନ୍ମେଜୟ ନାୟକ ଉକ୍ତ ବ୍ୟାଗକୁ ଚୋରି କରି ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡିଥିଲା। ଉକ୍ତ ବ୍ୟାଗରେ ମୁକ୍ତିଙ୍କର 15,000 ଟଙ୍କାର ଗୋଟିଏ ମୋବାଇଲ ଥିଲା। ସ୍ଥାନୀୟ ଲୋକ ଜନ୍ମେଜୟକୁ କାବୁ କରି ସମୁଦ୍ରକୂଳ ଥାନା ଜିମାରେ ଦେଇଥିଲେ। ମୁକ୍ତି ଏହି ଘଟଣାରେ ସମୁଦ୍ରକୂଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସମୁଦ୍ରକୂଳ ଥାନା ପୋଲିସ କେସ୍ ନମ୍ବର 133/8 ଜନ୍ମେଜୟକୁ ଗିରଫ କରି ଧାରା 387 ଆଇପିସିରେ କୋର୍ଟ ଚାଲାଣ କରିଛନ୍ତି। ଜୁଆ ଖେଳିବା ଅଭିଯୋଗରେ ଟାଉନ ଥାନା ପୋଲିସ 2 ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଏସ୍ଆଇ ଅରୁଣ କୁମାର ନାୟକ ତାଙ୍କ ପୋଲିସ ଟିମ୍ ସହ ବଡ଼ଦାଣ୍ଡରେ ପେଟ୍ରୋଲିଂ କରୁଥିବା ବେଳେ ଜଗନ୍ନାଥ ବଲ୍ଲଭ ପରିସର ମଧ୍ୟରେ ଜୁଆ ଖେଳ ହେଉଥିବା ଖବର ପାଇ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ କରି ମିଶ୍ର ସାହିର କୃଷ୍ଣଚନ୍ଦ୍ର ମହାନ୍ତି ଓ ନରେନ୍ଦ୍ରକୋଣ ବାରବାଟୀର ସନ୍ତୋଷ କୁମାର ଦାସଙ୍କଠାରୁ ଜୁଆ ଖେଳୁଥିବା ସମୟରେ ତାଙ୍କଠାରୁ ଚାର୍ଜ କାର୍ଡ ଓ 2,990 ଟଙ୍କା ଜବତ କରି କେସ୍ ନମ୍ବର 150/8 କୃଷ୍ଣ ଓ ସନ୍ତୋଷକୁ ଗିରଫ କରି ଧାରା 3 OPG ଆକ୍ଟରେ କୋର୍ଟ ଚାଲାଣ କରିଛନ୍ତି। ବାଟରେ ଅଟକାଇ ଗଣ୍ଡଗୋଳ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଲିନୁଡ଼ିଆ ସାହିର ପି ଅପନା ରାଓଙ୍କ ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚୁଡ଼ଙ୍ଗସାହି ମାଟି ଓସାହି ଲେନ୍ର ମନୋଜ ନାୟକଙ୍କ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ଘଟିଥିଲା। ପି ଅପନା ନିଜ ବାଇକ୍ ଯୋଗେ ବଡ଼ଦାଣ୍ଡ ଆସୁଥିବା ବେଳେ ମନୋଜ ବାଟରେ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଏଥିରେ ଅପନା ଗୁରୁତର ଆହତ ହୋଇଥିଲେ। ଅପନା ଏହି ଘଟଣାରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ କେସ୍ ନମ୍ବର 142/8 ମନୋଜକୁ ଗିରଫ କରି ଧାରା 341, 323, 324, 307, 506, 294, 34 ଆଇପିସିରେ କୋର୍ଟ ଚାଲାଣ କରିଛନ୍ତି। ଶ୍ରୀମନ୍ଦିର ପରିସରରୁ ଭକ୍ତଙ୍କ ବେକରୁ ସୁନା ଲକେଟ୍ ଚୋରି କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାଲେଶ୍ୱରର ସିଦ୍ଧେଶ୍ୱର ସିଂ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ଶ୍ରୀମନ୍ଦିରକୁ ଠାକୁରଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ସିଦ୍ଧେଶ୍ୱର ଶ୍ରୀଜୀଉଙ୍କୁ ଦର୍ଶନ କରିସାରିବା ପରେ ଜୟ ବିଜୟ ଦ୍ୱାର ନିକଟରେ ଠିଆ ହୋଇଥିବା ବେଳେ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗସାହି ଖୁଣ୍ଟିଆ ବଗିଚାର କାହ୍ନା ସ୍ୱାଇଁ ତାଙ୍କ ପୁଅ ବେକରୁ ସୁନା ଲକେଟ୍ ଝିଙ୍କି ନେଇ ଚାଲିଯାଉଥିବା ବେଳେ ସିଦ୍ଧେଶ୍ୱରଙ୍କ ହାତରେ ଧରା ପଡିଥିଲା। ସିଦ୍ଧେଶ୍ୱର କାହ୍ନାକୁ ସିଂହଦ୍ୱାର ଥାନା ଜିମାରେ ଦେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସିଂହଦ୍ୱାର ଥାନା ପୋଲିସ କେସ୍ ନମ୍ବର 171/8 କାହ୍ନାକୁ ଗିରଫ କରି ଧାରା 387 ଆଇପିସିରେ କୋର୍ଟ ଚାଲାଣ କରିଛନ୍ତି। ଘରୁ ପାଣି ମଟର ଚୋରି କରିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ ହରଚଣ୍ଡୀ ସାହିର ଭୀମସେନ ମହାପାତ୍ରଙ୍କ ସର୍ବୋଦୟ ନଗରରେ ଗୋଟିଏ ଘର ରହିଛି। ଉକ୍ତ ସର୍ବୋଦୟ ନଗର ସ୍ଥିତ ଘରେ ରେବତୀ ରମଣ ଗ୍ରାମର ବିଜୟ ଭୋଇ ଓ ଖଡ଼ିପଦାର ଆଲୋକ ମହାନ୍ତି ଭଡ଼ାରେ ରହୁଥିଲେ। ଗତ ରବିବାର ଉକ୍ତ ଘରୁ ପାଣି ମଟର ଚୋରି ହୋଇଯାଇଥିଲା। ଏହି ଘଟଣାରେ ଘରର ମାଲିକ ଭୀମସେନ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତାଳବଣିଆ ଥାନା ପୋଲିସ ତଦନ୍ତ କରି ସିସିଟିଭି ଯାଞ୍ଚ କରିବା ପରେ ସେଠାରେ ଭଡ଼ାରେ ଥିବା ଆଲୋକ ଓ ବିଜୟ ଚୋରି କରିଥିବା ଜଣାପଡିଥିଲା। ପୋଲିସ କେସ୍ ନମ୍ବର 161/8 ଆଲୋକ ଓ ବିଜୟକୁ ଗିରଫ କରି ତାଙ୍କଠାରୁ ଚୋରି ମଟରକୁ ଜବତ କରିବା ସହ ଧାରା 380 ଆଇପିସିରେ କୋର୍ଟ ଚାଲାଣ କରିଛନ୍ତି।
ବାଟରେ ଗଣ୍ଡଗୋଳ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଦୁଇଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ହରଚଣ୍ଡୀ ସାହିର ଦେବାଶିଷ ପଟ୍ଟନାୟକଙ୍କ ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ସାହିର ସନ୍ତୋଷ ବେହେରା ଓ ସୋମନାଥ ମେକାପଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଦେବାଶିଷଙ୍କୁ ଜୀବନରୁ ମାରିଦେବାକୁ ସନ୍ତୋଷ ଓ ସୋମନାଥ ଧମକ ଦେଇଥିଲେ। ଏହି ଘଟଣାରେ ଦେବାଶିଷ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ କେସ୍ ନମ୍ବର 149/8 ରେ ସନ୍ତୋଷ ଓ ସୋମନାଥଙ୍କୁ ଗିରଫ କରି ଧାରା 341, 323, 324, 325, 506, 34 IPC କୋର୍ଟ ଚାଲାଣ କରିଛନ୍ତି। ବାଟରେ ଅଟକାଇ ଗଣ୍ଡଗୋଳ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଘୋଡ଼ା ବଜାରର ସନ୍ତୋଷ ରେଡ୍ଡି ଦିଗବାରିଣୀ ଖୁଣ୍ଟି ନିକଟରେ ଠିଆ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ରହ୍ମଗିରି ଥାନା ଅନ୍ତର୍ଗତ ହାତିଆ ଗ୍ରାମର ନିରଞ୍ଜନ ବରାଳ ଓ ରେବଣା ନୂଆ ଗାଁର ଶୁଭେନ୍ଦୁ ନାୟକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସନ୍ତୋଷ ଗୁରୁତର ଆହତ ହୋଇ ସମୁଦ୍ରକୂଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସମୁଦ୍ରକୂଳ ଥାନା ପୋଲିସ କେସ୍ ନମ୍ବର 134/8 ନିରଞ୍ଜନ ଓ ଶୁଭେନ୍ଦୁକୁ ଗିରଫ କରି ଧାରା 392/34 IPC କୋର୍ଟ ଚାଲାଣ କରିଛନ୍ତି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣଭକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।